ତାଙ୍କର ନାମ ଥିଲା ମରିୟମ। ପ୍ରଭୁ ତୁମ ସହବର୍ତ୍ତୀ ଓ ତୁମକୁ ଆଶୀର୍ବାଦ କରିଛନ୍ତି। ଭୟ କର ନାହିଁ ମରିୟମ, ଈଶ୍ୱର ତୁମକୁ ଅନୁଗ୍ରହ କରିଛନ୍ତି। ତୁମ୍ଭେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ଆଉ ତୁମ୍ଭେ ତାହାଙ୍କ ନାମ ଦେବ ଯୀଶୁ। କିନ୍ତୁ ମୁଁ ଜଣେ କୁମାରୀ, ଏହା କିପରି ସମ୍ଭବ? ପବିତ୍ର ଆତ୍ମା ଆସିବେ ଏବଂ ଈଶ୍ୱରଙ୍କ ଶକ୍ତି ତୁମକୁ ଆବୋରିବେ। ଯେଉଁ ଶିଶୁକୁ ତୁମେ ଧାରଣ କରିବ, ସେ ମହାନ ହେବେ ଏବଂ ସେ ସର୍ବୋପରିସ୍ଥଙ୍କ ପୁତ୍ର ଭାବେ ଖ୍ୟାତ ହେବେ। ଏପରିକି ଏଲିସାବେଥ, ତୁମର ଆତ୍ମୀୟା, ସେ ଏକ ଶିଶୁକୁ ତାଙ୍କର ବୃଦ୍ଧାବସ୍ଥାରେ ଜନ୍ମ ଦେବାକୁ ଯାଉଛନ୍ତି। ଯାହାଙ୍କୁ ବନ୍ଧ୍ୟା କୁହାଯାଉଥିଲା, ତାଙ୍କର ଷଷ୍ଠ ମାସ ହେଲାଣି। ଈଶ୍ୱରଙ୍କ ନିମନ୍ତେ କୌଣସି ବିଷୟ ଅସମ୍ଭବ ନୁହେଁ, ମରିୟମ। ମୁଁ ପ୍ରଭୁଙ୍କ ଦାସୀ, ଆପଣ ଯାହା କହିଲେ ମୋ ପ୍ରତି ତାହା ଘଟୁ। ତେଣୁ ମରିୟମ ଅତିଶୀଘ୍ର ତାଙ୍କର ଆତ୍ମୀୟା ଏଲିସାବେଥକୁ ଭେଟିବା ପାଇଁ ଚଞ୍ଚଳ ହେଇ ଉଠିଲେ। ଏଲିଜାବେଥ! ମରିୟମ, ଭଉଣୀ ମରିୟମ! ଆରେ, ସତରେ ତ! କିନ୍ତୁ ତୁମେ ସବୁଠାରୁ ଆଶୀର୍ବାଦ ପ୍ରାପ୍ତ ନାରୀ, ଆଉ ଧନ୍ୟ ସେଇ ଶିଶୁ ଯାହାକୁ ତୁମେ ଧାରଣ କରିବ। ଏ ମହାନ ବିଷୟ କାହିଁକି ମୋ ପ୍ରତି ଘଟୁଛି? ମୋ ପ୍ରଭୁଙ୍କର ମାତା ମତେ ଦେଖିବାକୁ ଆସିଛନ୍ତି। ତୁମ ସମ୍ଭାଷଣ ମୁଁ ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ମୋର ହୃଦୟ ପ୍ରଭୁଙ୍କର ପ୍ରଶଂସା କରେ। ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ପାଇଁ ମୋ ଆତ୍ମା ଆନନ୍ଦିତ, କାରଣ ସେ ତାଙ୍କର ଦୀନ ଦାସୀକୁ ସ୍ମରଣ କରିଅଛନ୍ତି। ଆଜିଠୁ ସମସ୍ତେ ମୋତେ ଡାକିବେ ଆଶୀର୍ବାଦ ପାତ୍ରୀ। ବେଥଲିହେମରେ ଯେଉଁ ସ୍ଥାନରେ ପଶୁମାନଙ୍କୁ ରଖାଯାଉଥିଲା, ଯୀଶୁ ସେଠାରେ ଜନ୍ମଗ୍ରହଣ କଲେ, କାରଣ ସେମାନଙ୍କ ପାଇଁ ତାଙ୍କ ଆତ୍ମୀୟଙ୍କ ଘରେ ଜାଗା ନଥିଲା। ଆଉ ଅସଂଖ୍ୟ ଦୂତବାହିନୀ ତାଙ୍କର ଜନ୍ମ ଘୋଷଣା କଲେ। ଯେତେବେଳେ ଶିଶୁକୁ ସୁନ୍ନତ କରିବାର ସମୟ ହେଲା, ତାଙ୍କ ନାମ ଯୀଶୁ ଦିଆଗଲା। ଏହାର ଅର୍ଥ ତ୍ରାଣକର୍ତ୍ତା। ମରିୟମ ଏବଂ ଜୋସେଫ ଶିଶୁକୁ ନେଇ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ କରିବା ପାଇଁ ମନ୍ଦିରକୁ ଗଲେ।